ଜୟ ଜଗନ୍ନାଥ, ଜୟ ସୀତାରାମ। ସମସ୍ତଙ୍କୁ ମୋର ସୁପ୍ରଭାତମ, ସମସ୍ତଙ୍କୁ ମୋର ହୃଦୟରୁ କୋଟି ନମସ୍କାର। ହଁ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଫୁଲ ତୋଳିବାର ତିନୋଟି ମନ୍ତ୍ର କହିବି, ଯାହାଦ୍ୱାରା ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆସନ୍ତୁ ଫୁଲ ତୋଳିବେ। ମନେ ରଖିବେ ଗୋଟେ କଥା, ଫୁଲ ତୋଳିବା ପୂର୍ବରୁ ଗାଧେଇବେ। ଅଗାଧୁଆ ଫୁଲ ତୋଳିବେ ନାହିଁ କି ଚପଲ ମାଡ଼ି ଫୁଲ ତୋଳିବେନି। ଏହା କଲେ ଆପଣଙ୍କର ଅମଙ୍ଗଳ ହୁଏ, ଆପଣଙ୍କ ପରିବାର ଅମଙ୍ଗଳ ହୁଏ। ଆସନ୍ତୁ ଫୁଲ ତୋଳିବାକୁ ଯିବା। ପ୍ରଥମେ ଆଇଲେ ତିନୋଟି ତାଳି ମାରିବେ, ମନେ ରଖିଥିବେ, 1 2 3। ଆଉ ତିନୋଟି ମନ୍ତ୍ର କହିବେ। ତିନୋଟି ମନ୍ତ୍ର କ'ଣ କ'ଣ ହେଉଛି? ଏକରେ ହେଉଛି ଓମ୍ ପୁଥାୟ ନମ, ଓମ୍ ବେମାୟ ନମ, ଓମ୍ ଶ୍ରୀ ବରୁଣାୟ ନମ। ଏହା କହି ଫୁଲଟି ନଖ ଲଗେଇବେନି, ଆଙ୍ଗୁଠିରେ ତୋଳିବେ। ବର୍ତ୍ତମାନ ଫୁଲଟେ ତୋଳିଲି, ଫୁଲ ତୋଳି ଆଣିଲି। ତାପରେ ଆପଣ ନେଇକି ଭଗବାନଙ୍କ ଉପରେ ଚଢ଼େଇବେ କି ଆପଣ ଘର ଠାକୁର ଉପରେ ଚଢ଼େଇବେ। ଏହା କଲେ ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କର ପରିବାର ମଙ୍ଗଳ ହେବ, ଏ ସମାଜର ମଙ୍ଗଳ ହେବ, ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ରହୁଛି, ଜୟ ଜଗନ୍ନାଥ, ଜୟ ସୀତାରାମ। ଆସନ୍ତା ଭିଡ଼ିଓରେ ପୁଣି ଦେଖା ହେବ।